ବାଜୁଛି ମାଦଳ ଆଉ ପାରମ୍ପରିକ ବାଦ୍ୟର ତାଳେ ତାଳେ ନାଚୁଛନ୍ତି ଆଦିବାସୀ ସମ୍ପ୍ରଦାୟର ଲୋକମାନେ। କରମ ପୂଜା ଅବସରରେ ମସଗୁଲ ହୋଇଛନ୍ତି ସମସ୍ତେ। ଆଦିବାସୀ ବିଶ୍ୱାସ ଓ ପରମ୍ପରାର ପୂଜା କରମା ପୂଜା ଅବସରରେ ନାଚ ଗୀତରେ ମସଗୁଲ ସମସ୍ତେ। ଏହି ଦୃଶ୍ୟ ହେଉଛି କୁଚିଣ୍ଡା ପଞ୍ଚମୁଖୀ ଛକର। ପ୍ରଥମେ କରମା ଗଛକୁ ରୀତିନୀତି ଅନୁସାରେ ପୂଜା କରି ସେଥିରୁ ଡାଳ ଆଣି ମା କରମସାନୀଙ୍କ ପୂଜା ହେଉଥିବା ସ୍ଥାନରେ ସ୍ଥାପନ କରାଯାଇଥାଏ। ପରେ ସେହି ସ୍ଥାନରେ ରୀତିନୀତି ଅନୁସାରେ ପୂଜକ ମା କରମସାନୀଙ୍କୁ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଦିବାସୀ ସମ୍ପ୍ରଦାୟର ଲୋକେ ରାତି ସାରା ମାଦଳ ବଜାଇ ନାଚରେ ମସଗୁଲ ହୋଇପଡ଼ନ୍ତି। ରାତିରେ ଉଜାଗର ରହି ମାଙ୍କ ପୂଜାର୍ଚ୍ଚନା ପରେ ସକାଳୁ ନଗର ପରିକ୍ରମା କରାଯାଇଥାଏ। ଆମର କର୍ମା ପୂଜାଟା ଏ ଦଶହରା ମାସର ଦ୍ୱାଦଶୀ ଦିନ ହେଉଛେ। ସେଠି ମା' ମାନଙ୍କର ତାଙ୍କର କେତେ ଆଶୀର୍ବାଦ ରହୁଛେ, ପୂଜା ଅର୍ଚ୍ଚନା ସେମାନେ କରୁଛନ୍। ତାଙ୍କର ବି ପରମ୍ପରାରୁ ସେମାନେ ମାଙ୍କ ଠାରେ ଶରଣ ପଶିକିରି ନେଉଛନ୍। ସାର୍ ମାଙ୍କ ପୂଜାର୍ଚ୍ଚନାରେ ବିଭୋର ହୋଇ ପାରମ୍ପରିକ ବାଦ୍ୟ ମାଦଳ ବଜାଇ ଭକ୍ତିରେ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଏହା ସହିତ କଳାକାର ନିଜର କଳା ପରିବେଷଣ ପରେ ବେଶ ଉପଭୋଗ କରିଥାଏ। ଏଠାକୁ ଗୋଟିଏ କିମ୍ବା ଦୁଇଟି ସ୍ଥାନରୁ ନୁହେଁ, ଏହି ଅଞ୍ଚଳ ତଥା ଆଖପାଖ ଅଞ୍ଚଳର ବିଭିନ୍ନ ସ୍ଥାନରୁ ଶତାଧିକ ମାଦଳ ଧରି ଆଦିବାସୀ ସମ୍ପ୍ରଦାୟର ଲୋକ ଆସି କଳା ପ୍ରଦର୍ଶନ କରିଥାନ୍ତି। ମାଙ୍କ ପାଖରେ ଯିଏ ଯାହା ମାଗିଥାଏ ତାହା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଚଳିତ ପୂଜାରେ ମନ୍ତ୍ରୀ ରବିନାରାୟଣ ନାୟକ ଯୋଗଦେଇ ଆଦିବାସୀଙ୍କ ସହ ପୂଜାର ମଜା ନେଇଥିଲେ। ମା କରମ ସାନିରେ ଯେନ୍ମାନେ ଗୋଟେ ପାଲଟେ ବି ପଢ଼ୁଛନ୍, ଭକ୍ତମାନଙ୍କର ଡାକରେ କି ଆଶୀର୍ବାଦରେ ତାଙ୍କର ସେ ଜିନିଷଟା ହେଇପାରୁଛି, ପୂର୍ଣ୍ଣ ହେଉଛେ। ସଂସ୍କୃତି ବି ଦିନ ଦିନ ଲୋପ ହେବା ପାଇଁ ପଶୁଥିଲା, ସେହି ଦୃଷ୍ଟିରୁ ଆମେ ଏ କରମ ସାନି ପୂଜା, ଏ କର୍ମା, ଏ ସଂସ୍କୃତି ବଞ୍ଚି ରହିବା ପାଇଁ ଆମେ ଦୀର୍ଘ 14 ବର୍ଷ ହେଲା ପ୍ରୟାସ କରିଛୁ। 14 ବର୍ଷ ହେଲା ଆମେ ପ୍ରୟାସ କରିଛୁ। ଆମର ସମସ୍ତ ଯୁବକ ଏଠିକାର ଗାଁ ମା ଆମର ପଞ୍ଚମୁଖୀ ଛକ କୁଚିନ୍ଦା ଠାରେ ଆମେ ଓଲ ଗଛ ତଳେ ମାଙ୍କର ପୂଜା ଆରାଧନା କରି ଆଦିବାସୀଙ୍କ ବିଭିନ୍ନ ପୂଜା ମଧ୍ୟରେ ମୁଖ୍ୟ କରମ ସାନି ପୂଜା। ଏହି ପୂଜା ଆସିଲେ ଆଦିବାସୀମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥାଏ ଉତ୍ସାହର ମାହୋଲ। ପାରମ୍ପରିକ ନୀତିରେ ପୂଜା କରିବା ସହ କରମା ଠାକୁରଙ୍କୁ ଶୋଭାଯାତ୍ରାରେ ନେଇ ବିସର୍ଜନ କରିବାର ପ୍ରଥା ମଧ୍ୟ ରହିଛି। ଏହି ଐତିହାସିକ କରମା ପୂଜା ଆଦିବାସୀ ସମ୍ପ୍ରଦାୟର ଲୋକମାନଙ୍କ ମନରେ ଭକ୍ତି ଓ ଶ୍ରଦ୍ଧା ଆଣିଦେଇଥାଏ। କୁଚିଣ୍ଡାରୁ କ୍ୟାମେରା ପର୍ସନ ବିଜୟଙ୍କ ସହିତ ସୌମ୍ୟରଞ୍ଜନ ଧଳଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।